ଇଏ ହଉଛନ୍ତି ଆମ ସୁନ୍ଦର ସୁନ୍ଦର ଦହିବରା। ମୁଁ ଥିଲି ଏ ଦୋକାନର ପ୍ରଥମ କଷ୍ଟମର। ଏ ଜାଗାକୁ ଦେଖିକି ସାଙ୍ଗମାନେ ଜାଣିପାରୁଥିବ ମୁଁ ସକାଳୁ ସକାଳୁ କୋଉଠିକି ଆସିଛି। ତାପରେ ବ୍ୟକ୍ତି ବିଶେଷ ଜଣକ କିଏ, ଯଦି ଆମ କଟକରେ କିଏ ଜାଣିନି ତାହେଲେ ସେ ଦହିବରା କେବେ ଖାଇନି। ତ ସକାଳୁ ସକାଳୁ ଆସିଥିଲି ମାଛ ଟିକେ କିଣିବାକୁ। ଏ ବ୍ୟକ୍ତି ଜଣକ ଦୋକାନ ଖୋଲିଥିବା ଦେଖି ମୋ ଗାଡ଼ି ତ ଅଟୋମେଟିକ ବ୍ରେକ୍ ଲାଗିଗଲା। ଆଉ ମୁଁ କ'ଣ କରିବି? ଇଏ ହଉଛନ୍ତି ଆମ ସୁନ୍ଦର ସୁନ୍ଦର ଦହିବରା ବାବୁ। ଆଙ୍କୁ ବା କଟକରେ କିଏ ନ ଚିହ୍ନିଛି, ଆଙ୍କ ବିଷୟରେ ଆଉ କ'ଣ କହିବି। ଆଉ ଇଏ ହଉଛନ୍ତି ଆମର ମସାଲେଦାର ଆଳୁଦମ୍। ଇଏ ନ ପଡ଼ିଲେ ଆମ ଦହିବରା ବାବୁ ଅଧା, ସେ ତାଙ୍କ ବିନା ଫିକା, ତୋ ବିନା ମୋ କାହାଣୀ ଅଧା। ଆଉ ଇଏ ହଉଛନ୍ତି ମଝିରେ ପଶିଯାଇଛନ୍ତି ଟିକେ ଘୁଗୁନି ବାବୁ। ଆଉ ଘୁଗୁନିଙ୍କ କିରଦାର ମୁଁ ଥିଲି ଏ ଦୋକାନର ପ୍ରଥମ କଷ୍ଟମର, ସେଥିପାଇଁ ମୋର ପ୍ଲେଟ୍ ତିଆରି ଆରମ୍ଭ ହୋଇଗଲା। ଫାଷ୍ଟ ଦିଆଗଲା ଦହିବରା, ତାପରେ ଘାଣ୍ଟି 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 ଘୁଗୁନି ଟିକେ ପକେଇଦେଲେ। ଘୁଗୁନିର ଆକ୍ଚୁଆଲି କିଛି ଏଥିରେ କିରଦାର ନାହିଁ, ମୋତେ ବି ଘୁଗୁନି ଭଲ ଲାଗେନି, ତ ଦେଉଛନ୍ତି ଖାଇଦେବା ଆଉ। ଆଳୁଦମର ଯେଉଁ କଲର୍ ଆଉ ଟେଷ୍ଟ, ଓ ନ କହିଲେ ନ ଚଳେ, ସଲିଡ୍ ଟେଷ୍ଟ। ଭାଇ ଯେ ଯାଇନ ଆଇକି ଖାଅ ଏଠି, ଖାଇଲା ପରେ କହିବ ମୋର ତ ପାଟିରୁ ନାଳ ବୋହିଗଲାଣି। ତୁମେ ଯାଅ ଭାଇ, ଖାଇକି ଦେଖିକି କହିବ ଟେଷ୍ଟଟା କ'ଣ। ପୁରା ମଜେଦାର, ପୁରା ଦହି ଫହି ପକେଇ ଛିନ୍ ଛତର। ଆସିଗଲା ମୋ ହାତ ମୁଠାକୁ, ଯେଉଁଟା ମୁଁ ଏତେବେଳେ ଆଣି ଖୋଜୁଥିଲି। ଆସନ୍ତାକାଲି ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।